ଦେଖନ୍ତୁ, ଏବେ ଚନ୍ଦ୍ରୟାନ ତିନିର ସଫଳତା ପରେ ପ୍ରଧାନମନ୍ତ୍ରୀ ଜୀ ସାଉଥ ଆଫ୍ରିକାରେ ଥିଲେ, ବ୍ରିକ୍ସ ସମିଟ୍, ସେ ତା ମଝିରେ ଏ ସଫଳତାଟା ହେଲା, ପୁରା ପୃଥିବୀ ସାରା ସମସ୍ତେ ପ୍ରଶଂସା କରୁଛନ୍ତି। ତାପରେ ଗ୍ରୀସ୍ ଯାଇଥିଲେ, ଯେଉଁଠିକି 40 ବର୍ଷ କେହି ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯାଇନଥିଲେ, ସିଧା ଆସିଲେ ବାଙ୍ଗାଲୋର, ଆମର ଇସ୍ରୋ ସାଇଣ୍ଟିଷ୍ଟମାନଙ୍କୁ ପ୍ରୋତ୍ସାହିତ କଲେ, ତାପରେ ଏଠି ଆସି ପହଞ୍ଚିଲେ। ଏବେ ଅଲରେଡି ହି ଇଜ୍ ଲୁକିଂ ଫରୱାର୍ଡ ଯେ G20ର ଯେଉଁ ସମିଟ୍ ହେବାକୁ ଯାଉଛି ତା ବିଷୟରେ ଯେଉଁ ଆହ୍ୱାନ ଦେଲେ, ଭାରତରେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଗୋଟେ ନୂଆ ମୋଡ଼ରେ ଆସି ଆମେ ପହଞ୍ଚିଛୁ। ପୁରା ଦୁନିଆ ସାରା ପ୍ରଶଂସା ହେଉଛି, ଆଉ ସମସ୍ତେ ଆକୁ ସେହି ସ୍ପିରିଟ୍ରେ ଆଗକୁ ନେବା ଉଚିତ।